ବିଶ୍ୱ ମାତୃ ଦିବସରେ ଆଜି ସବୁ ମାଆଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ବାବା ମୋତେ କହିଲା, ମାମା ଆଜି ମଦର୍ସ ଡେରେ ତୋ ବୋଉ ପାଇଁ କ'ଣ ପଦେ କହୁନୁ। ମୁଁ କହିଲି, ଆରେ ବୋକା, ମଦର୍ସ ଡେ ଗୋଟେ କ'ଣ? ଜୀବନର ଅସ୍ତିତ୍ୱ କ'ଣ ମା ବିନା ସମ୍ଭବ? ଜାଣିଛୁ ବାବା, ଦୁନିଆରେ ମାଠୁ ବଡ଼ କେହି ନାହିଁ। ସେ ହିଁ ବନ୍ଧୁ, ସେ ହିଁ ଗୁରୁ, ସେ ହିଁ ଭଗବାନ। ଆଉ ସବୁଠୁ ଆଶ୍ଚର୍ଯ୍ୟ କ'ଣ ଜାଣିଛୁ ବାବା? ଜୀବନର ଶେଷ ନିଶ୍ୱାସ ଯାଏ ଯିଏ ପିଲାର ମଙ୍ଗଳ କାମନା କରିଥାଏ, ସେ ହେଉଛି ମା। ମୋର ତ ସବୁଦିନ ମଦର୍ସ ଡେ, ଆଉ ଖାଲି ଆଜିକ କ'ଣ ମଦର୍ସ ଡେ କହୁଛୁ? ସେ ମୋତେ କହିଲା, ସେ କଥା ସିନା ମୁଁ କହିଲେ ଠିକ୍, ତୋ ବୋଉର ଏତେ ବୁଦ୍ଧି ସୁଦ୍ଧି ନାହିଁ, ତୋ ବୋଉ ଏମିତି କିଏ କି? ସିଏ ଟିକେ ମୋ ବୋଉ ସହିତ ଲାଗେ। ହେଲେ ଏଇ କଥା ଶୁଣି ମୁଁ ଆଉ ନୀରବ ରହିପାରିଲିନି। ମୁଁ ସେଇଠୁ କହିଲି, ଶୁଣ, 13 ବର୍ଷ ବୟସରେ ନିଜ ବାପା ମା, ଭାଇ ଭଉଣୀ, ନିଜ ଗାଁକୁ ଛାଡ଼ି ଆମ ଘରକୁ ବାହା ହୋଇ ଆସି ଛୁଞ୍ଚ ଚଉକା, ସଞ୍ଜ ସଳିତା, ଦିଅଁ ଦେବତା, ପିଠାପଣା, ଉଷା ସୁଖା, ବନ୍ଧୁ ଚର୍ଚ୍ଚା, ମୂଲିଆ ପାନିଆ ଦାୟିତ୍ୱ, ଗୋ ସେବା, ଗାଈ ଦୁଆଁ, ଯେତେ ଘର କରଣା, ସୁଖ ଦୁଃଖ ସବୁ ସହି ବାଲ୍ୟାବସ୍ଥାର ସୁଗୃହିଣୀଟେ ହେଉଛି ମୋ ବୋଉ। ବିନା ରାଗ ଅଭିମାନରେ, ଯୌଥ ପରିବାରର ଚାପରେ ନିଜ ଆନନ୍ଦକୁ ଗୁରୁତ୍ୱ ନ ଦେଇ ସବୁ ଅଳି ଅର୍ଦ୍ଦଳି ସହି ଆମ ସାହିର ଯେତେ ପିଉସୀ ଆଉ କକା ସମସ୍ତଙ୍କର ସବୁଠୁ ପ୍ରିୟ ନୂଆ ବୋଉ ଯେ, ସେ ହେଉଛି ମୋ ବୋଉ। ବହୁତ ସୁନ୍ଦର ବି ମୋ ବୋଉ, କାହିଁକି ନା ନାଲି କି ନୀଳ କେଉଁ ଶାଢ଼ୀ କେବେ ବାଛିକି ପିନ୍ଧିନି ସେ। ଦାମୀ କି ଶସ୍ତା ସବୁ ଶାଢ଼ୀରେ ଲକ୍ଷ୍ମୀ ପ୍ରତିମାଟେ ପରି ଦିଶେ, ସେ ହେଉଛି ମୋ ବୋଉ। ହାତରେ 2 ମୁଠା ଚୁଡ଼ି, ବେକରେ ଗୋଟେ ସାଧା ମାଳି, ମଥାରେ ସିନ୍ଦୁର ଆଉ କାନରେ 2ଟି ଫୁଲ। ହେଲେ ପାଉଡ଼ର କି ଲିପଷ୍ଟିକ୍ କୌଣସି ପ୍ରସାଧନର ବିନା ପରିଚୟରେ ଗୋରୀ ସୁନ୍ଦରୀ ଅପ୍ସରୀଟେ ମୋ ବୋଉ। ଅନ୍ୟ କାହା ଆଗରେ ଛାଡ଼, ନିଜର ଜୋଇଁମାନଙ୍କ ଆଗରେ ବି ସେ ଭଲରେ 2 ପଦ କଥା ହେଇପାରେନି, ତାକୁ ଲାଜ ଲାଗେ। ମୋ ବାପାଙ୍କ ବ୍ୟତୀତ ଆଉ କାହାକୁ ଦେଖିନଥିବା ଜାଣିନଥିବା ସତୀ ସ୍ତ୍ରୀଟେ ହେଉଛି ମୋ ବୋଉ। ସେ କାମ ପଛେ ଯାହା ହେଇଥାଉ, କୌଣସି ପରିସ୍ଥିତିରେ ବି ତା ମଥାରୁ ଓଢ଼ଣୀ ଖସି ନଥିବା ସୁଗୃହିଣୀଟିଏ ହେଉଛି ମୋ ବୋଉ। ତୁ ଜାଣିଛୁ, ତା ଶ୍ୱଶୁର ନାଁ ଦୀନବନ୍ଧୁ ବୋଲି 75 ବର୍ଷ ଭିତରେ ଦିନ ଶବ୍ଦ କେବେ ଭୁଲରେ ବି ଧରିନଥିବା ସାଧିକାଟେ ହେଉଛି ମୋ ବୋଉ। କୁଆଡ଼େ ଯିବାବେଳେ ନିଜ ଶାଢ଼ୀକୁ ଜାଣି ନପାରି ଅନେକ ସମୟରେ ଓଲଟା ପିନ୍ଧି ପକାଏ। ହେଲେ ମୋର ଯେତେ ଡ୍ରେସ୍ ସବୁ ସିଲେଇ କରିବା କାରିଗର ହେଉଛି ମୋ ବୋଉ। ଘଣ୍ଟା ଚିହ୍ନିନି ବୋଲି କହିବାଟା ବାହୁଲ୍ୟ, କାରଣ ଆମେ କେହି ବାହାରକୁ ଗଲେ କିଏ କେତେବେଳେ କେଉଁଠି ପହଞ୍ଚିଥିବ ସବୁ କଥା ଜାଣିପାରୁଥିବା ଟାଇମ୍ ମେସିନ୍ଟେ ହେଉଛି ମୋ ବୋଉ। ତାର ସିନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନାହିଁ, କିନ୍ତୁ ନିଜ ପୁଅ ଝିଅ ସହ କେତେ ବନ୍ଧୁବାନ୍ଧବ ପିଲାଙ୍କୁ ଠିକ୍ ସମୟରେ ଖୁଆଇ ପିଆଇ କ୍ୱାଲିଫିକେସନ୍ ବଢ଼ାଇ ଦେବାରେ ସାହାଯ୍ୟ କରିଥିବା ଶିକ୍ଷିତାଟେ ହେଉଛି ମୋ ବୋଉ। ହଁ, ମୋ ବୋଉ ଏତେ ଚାଲାକ ନୁହେଁ, କାହିଁକି ନା ଭଲ ତରକାରୀ ହେଉ କି ଅନ୍ୟ ସୁଆଦିଆ ବାହାର ଖାଦ୍ୟଟେ ହେଉ, ଆମେ ଖାଇବୁ ବୋଲି ପେଟ ଖରାପ କହି ଖାଉନଥିବା ବୋକିଟେ ହେଉଛି ମୋ ବୋଉ। ହେଲେ ଭଙ୍ଗା ପାଛିଆ ଆଉ ଛିଣ୍ଡା ଜୋତାକୁ ପୁଣି ଥରେ ବ୍ୟବହାର ଯୋଗ୍ୟ କରିପାରୁଥିବା ଇଞ୍ଜିନିୟରଟେ ବି ମୋ ବୋଉ। କେବେ ଖରାପ ହୋଇନଥିବା, ଥକି ନଥିବା, ଅନବରତ ଖଟି ପାରୁଥିବା ଦେହଟି ଯାହାର, ସେ ହେଉଛି ମୋ ବୋଉ। କାହା ସହ ପାଟିତୁଣ୍ଡ କରିନଥିବା, କାହାର ବି ଅନିଷ୍ଟ ଚିନ୍ତା କରିନଥିବା ସରଳ ମନଟି ଯାହାର, ସେ ହେଉଛି ମୋ ବୋଉ। ନିଜେ ଚାଲିପାରୁନଥିଲା ବେଳେ ମୋ ହାତରୁ ଛାତ ଉପରୁ ପାହାଚ ତଳକୁ ହାତ ବଢ଼େଇ ପରିବା ବ୍ୟାଗ୍ ନେବା ଲୋକଟି ମୋ ବୋଉ। ଆଜି ବି 87 ବର୍ଷ ବୟସରେ ମୋ ପାଇଁ ପରିବା କାଟୁଥିବା ଆଉ ମୋତେ କଷ୍ଟ ହେବ ଭାବି ମୁଁ ଯେତେ ଗାଳି ଦେଲେ ବି ଲୁଚି ଲୁଚି ଖଣ୍ଡେ ବାସନ ଧୋଇପାରୁଥିବା ବ୍ୟକ୍ତି ହେଉଛି ମୋ ବୋଉ। ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ବାପାଙ୍କୁ ବିରୋଧ କରିନଥିବା, ଅବହେଳା କରିନଥିବା, ବାପାଙ୍କ ସେବା ଯତ୍ନ କରୁଥିବା ସହଧର୍ମିଣୀଟେ ମୋ ବୋଉ। ସଂସାରର ସମସ୍ତ ଜ୍ଞାନ ନଥାଉ ପଛେ, ତା ସଂସାରର ସମସ୍ତ ଜ୍ଞାନ ଆଜି ପର୍ଯ୍ୟନ୍ତ ହିସାବ ରଖିପାରୁଥିବା ଘରଣୀଟେ ମୋ ବୋଉ। ଆଉ କେହି କୁଆଡ଼େ ଗଲେ ରାତି 1 ପର୍ଯ୍ୟନ୍ତ ହାତରେ ଫୋନ୍ଟେ ଧରି ଠାକୁରଙ୍କୁ ଡାକୁଥିବା ମାଆଟେ ହେଉଛି ମୋ ବୋଉ। ଖାଲି ସେତିକି ନୁହେଁ ତ, ତା ଝିଅମାନେ ନିଜ ସ୍ୱାମୀ, ଶାଶୁ ଶ୍ୱଶୁର, ଯା ନଣନ୍ଦକୁ ନେଇ ସୁଖରେ ଚଳିବାର କଳା ଶିଖେଇଥିବା ଶିକ୍ଷୟିତ୍ରୀଟିଏ ହେଉଛି ମୋ ବୋଉ। ଆଉ ଏକଥା ତ ତୁ ଜାଣିଛୁ, ସେଇଥିପାଇଁ ଟିକେ ବାଦ କରୁ ମୋ ବୋଉ ଉପରେ। ମୁଁ ତୋତେ ଯେତିକି ଭଲ ପାଏ, ଠିକ୍ ସେତିକି ଭଲ ପାଉଥିବା ମୋର ଗେହ୍ଲି ଝିଅଟେ ହେଉଛି ମୋ ବୋଉ। ଆଉ ଶୁଣ, ସବୁଠୁ ବଡ଼ କଥା ଆଉ ଭଲ କଥା ହେଉଛି, ସଂସାରରେ ଖାଲି ତୋ ମାମା କି ମୋ ବୋଉ ନୁହେଁ, ସବୁ ମା ମାନେ ହିଁ ସେଇଆ। ନିଜେ ମରିଗଲା ପରେ ବି ଯିଏ ସାହା, ସେଇ ହେଉଛି ମା। Happy mother's day.